ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ମିନି ବ୍ଲଗ୍ରେ। ଏଇ ଜଷ୍ଟ ମୋ ଝିଅ ଶୋଇଗଲା ପରେ ବସିକି ଟିକେ ପାଠ ପଢ଼ୁଥିଲି। ତ ମୋତେ ଟିକେ ମଝିରେ ମଝିରେ ଲେଖାଲେଖି କରିବା ପାଇଁ ଭଲ ଲାଗେ, ଇଚ୍ଛା ହୁଏ ଏମିତି ଛୋଟ କବିତା, ଗପ। ଆଗରୁ ମୋର ସେ ଅଭ୍ୟାସଟା ବହୁତ ଥିଲା। ଯେତେବେଳେ ହାଇସ୍କୁଲରେ ପାଠ ପଢ଼ୁଥିଲି, ସେତେବେଳେ ମୁଁ ଲେଖୁଥିଲି। ଯେଉଁ ସାଙ୍ଗସାଥିମାନେ ଅଛନ୍ତି ମୋର ହାଇସ୍କୁଲରେ ମୋ ସହିତ ପଢ଼ୁଥିଲେ, ପ୍ଲିଜ୍ ଗୋଟେ କମେଣ୍ଟ କରିଦେବ। ତାହେଲେ ଯେଉଁମାନେ ଅଲଗା ମାନେ ଡାଉଟ୍ରେ ରହିବେ, ସେମାନଙ୍କୁ ଟ୍ରଷ୍ଟ ହେଇଯିବ ଯେ ମୁଁ କବିତା ଏକା ଲେଖେ ବୋଲି, ସେମାନଙ୍କୁ ବି ବିଶ୍ୱାସ ହେଇଯିବ। Please comment. ତ ଶୁଣନ୍ତୁ, ଆଜି ମୁଁ ଲେଖିଛି ଓଡ଼ିଶାର ଜାଗରଣ ବିଷୟରେ। ଏତେ ବଡ଼ ଲେଖିଛି ନା, ମନେ ମନେ ପକେଇ ପକେଇ ଜଣେ ଜିନିଷ ଲେଖିବ ତ ମୁହଁରେ ତ ମନେ ରଖିପାରିବନି ନା, ଗାଇପାରିବନି। ସରି। ଓଡ଼ିଶାର ଜାଗରଣ ଟାଇଟଲ୍। ଜାଗରେ ଓଡ଼ିଶା, ଜାଗରେ ଏବେ, ଆସିଛି ସମୟ ଭାବିବାକୁ ଏବେ। ସରକାର ଗଢ଼ି କାହିଁକି ପଛରେ ରହିବୁ ଆମେ? ଶାସନ ଗଦିରେ ବସିଛି ଯିଏ, ସେ ତ ଜନତାର ସେବକ। ଅନ୍ଧ ହେଇ କିଆଁ ସହିବା ଆମେ ଦୁର୍ନୀତିର ଏ ନାଟକ? ଗାଁ ଗଣ୍ଡା ଆଜି ଖୋଜୁଛି ବିକାଶ, ସହର ଖୋଜୁଛି ନ୍ୟାୟ। ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମର କାହିଁକି ଏତେ ଅସହାୟ? ଯୋଜନା ସବୁ କାଗଜ କଲମେ, ବାଟ ବରଣା କାହିଁ ହୁଏ? ଗରିବର ପେଟ ଭୋକିଲା ରହିଲେ ଶାସନ କି ଶୋଭା ପାଏ? ନିଶା ଓ ଦୁର୍ନୀତି ମୁକ୍ତ ହେଉ ଏବେ ଏହା ଆମ ପବିତ୍ର ମାଟି। ସଚ୍ଚୋଟ ନେତା ଆଗେଇ ଆସନ୍ତୁ, କରନ୍ତୁ ନାହିଁ ଛାଟିପିଟି। କୃଷକ ମୁହଁରେ ହସ ଫୁଟୁ ଆଉ ଶ୍ରମିକ ପାଉ ତା ମୂଲ। ଓଡ଼ିଶା ଗଢ଼ିବା ସଭିଏଁ ମିଶି, ନକରି ଆଉ କିଛି ଭୁଲ। ସରକାର ନୁହେଁ କେବଳ ଭୋଟ, ଏହା ଏକ ପବିତ୍ର ଦାୟିତ୍ୱ। ସୁଧାର ଆଣିବା ଆମର କାମ, ବୁଝିବାକୁ ହେବ ଅସ୍ତିତ୍ୱ। ଜଗନ୍ନାଥଙ୍କ ଏ ପବିତ୍ର ଧରା ସୁନା ଓଡ଼ିଶା ହେଉ। ସୁଶାସନର ଏହି ନୂଆ ଲହରୀ ପ୍ରତିଟି ଘରେ ଖେଳିଯାଉ, ପ୍ରତିଟି ଘରେ ଖେଳିଯାଉ। ଜୟ ଜଗନ୍ନାଥ। ଯଦି ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇଦେବେ।